ବିଶ୍ୱରେ ଚମକିଲେ କ୍ରିକେଟ୍ ଷ୍ଟାର ବିରାଟ କୋହଲିଙ୍କ ଫ୍ୟାନ୍ ବ୍ରହ୍ମପୁର ମାଟିର ପିଣ୍ଟୁ ବେହେରା। ବିଶେଷ କରିକି ବିରାଟଙ୍କ ଯେତେବେଳେ ଟାଟୁ ବିଭିନ୍ନ ଟାଟୁ ପିଣ୍ଟୁଙ୍କ ଦେହରେ ରହିଛି ଏବଂ ପୂର୍ବରୁ ମଧ୍ୟ ସେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି, ଆଉ ୟାକୁ ଦୃଷ୍ଟିରେ ରଖିକି ଯେତେବେଳେ ବର୍ତ୍ତମାନ ସମୟରେ ICC ପକ୍ଷରୁ ଗୋଟେ ପ୍ରମୋ ତିଆରି କରାଯାଇଛି ଏବଂ ସେହି ପ୍ରମୋରେ ପିଣ୍ଟୁଙ୍କ ଜଲୁଆ ଦେଖିବାକୁ ମିଳୁଛି। ଆମ ସହିତ ପିଣ୍ଟୁ ବେହେରା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ଯେ ପୁରା ଘଟଣାକ୍ରମ କେମିତି ଥିଲା, ICC ତାଙ୍କୁ କେତେବେଳେ ଡାକରା ଆସିଥିଲା ICC ପକ୍ଷରୁ, ଏବଂ ବିଶେଷ କରିକି ସେ କେଉଁଠାକୁ ଯାଇଥିଲେ ଏବଂ କେମିତି ଏଇଭଳି ଭାବରେ ଗୋଟେ ବିଶ୍ୱ ସ୍ତରୀୟ ପ୍ରମୋରେ ସେ ସ୍ଥାନ ପାଇଛନ୍ତି। ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଥମେ ଆମ ପାଇଁ ଗୋଟେ ଖୁସିର ଖବର, ବ୍ରହ୍ମପୁର ତଥା ଆମ ଦେଶ ପାଇଁ ଗୋଟେ ଖୁସିର ଖବର ଯେ ଓଡ଼ିଆ ପୁଅ, ଓଡ଼ିଆ ମାଟି, ବ୍ରହ୍ମପୁର ମାଟିର ପିଣ୍ଟୁ ବେହେରା ଆଜି ବିଶ୍ୱରେ ପହଞ୍ଚି ପାରିଛନ୍ତି, କ'ଣ କହିବେ? ପ୍ରଥମେ କହିବି କି ମୋର ଯେଉଁ ଗୋଟେ ଫ୍ୟାନ୍ ହେବାର ସ୍ୱପ୍ନ ଥିଲା, ଫ୍ୟାନ୍ ହେଲା ସଙ୍ଗେ ସଙ୍ଗେ ମୋତେ ଯେଉଁ ବିଶ୍ୱରେ ସବୁ ଜାଗାରେ ମୋତେ ଚିହ୍ନି ପାରୁଛନ୍ତି, ଆଉ ସବୁ ଜାଗାରେ ମୋତେ ରିସ୍ପେକ୍ଟ ବି ମିଳୁଛି। ତା ସଙ୍ଗେ ସଙ୍ଗେ ଯିବା ଆସିବା ମ୍ୟାଚ୍ ବି ଫ୍ରିରେ ମୁଁ ଦେଖିପାରୁଛି, ସେଥିଲାଗି ବହୁତ। ଏ ଯେଉଁ ଆପଣଙ୍କୁ ଏତେ ଅଫର୍ ମିଳୁଛି ଯେମିତିକି ICC ପକ୍ଷରୁ ଡକରା ହୋଇଛି, ଏମିତି କେବେ ଭାବିଥିଲେ ଯେତେବେଳେ ଫୋନ୍ ଆସିଥିବ, ଡକରା ଆସିଥିବ, ସେତେବେଳେ କ'ଣ ମନରେ ଏକ୍ସାଇଟମେଣ୍ଟ କେତେ ରହିଥିଲା? ଏକ୍ସାଇଟମେଣ୍ଟ ତ ବହୁତ ବଡ଼, ବହୁତ ବେଶୀ ଭଲ ଥିଲା, କାହିଁକିନା ମୁଁ କେବେ ଆଶା କରିନଥିଲି କି ICC କିଛି ଆଡ଼୍ରେ ମୁଁ ସୁଟିଂ କରିବି। ତ ଦିନେ ଆସିଥିଲା କଲ୍ କି ପିଣ୍ଟୁ ତୁମେ ଇଣ୍ଡିଆର ଦୁଇ ଜଣ ସିଲେକ୍ଟ ହେଇଛ, ସୁଧୀର ଆଉ ତୁମେ ICC ପ୍ରମୋ ଲାଗି ଆଉ ତୁମେ ଇଚ୍ଛୁକ ଅଛ କି। ତ ମୁଁ ଆଶ୍ଚର୍ଯ୍ୟ ହେଇଯାଇଥିଲି କି ସତରେ ମୋତେ ଏ କଲ୍ ଆସିଛି କି। ତ ମୁଁ ହଁ କରିଥିଲି ସାଙ୍ଗେ ସାଙ୍ଗେ, ତ ମୋତେ କଲ୍ ଅପ୍ କରିଥିଲେ କି ମୁଁ ମୁମ୍ବାଇ ଆସିବାକୁ। ତ 15 ଦିନ ଆଗରୁ ଯାଇଥିଲି, ମୁମ୍ବାଇରେ ସୁଟ୍ ଥିଲା, ମିନିମମ୍ ଗୋଟେ 4-5 ଘଣ୍ଟାର ସୁଟିଂ ଥିଲା, ତାପରେ ମୁଁ ରିଟର୍ନ ହେଇଥିଲି ଓଡ଼ିଶା। କୁହାଯାଏ ସଫଳତା ପଛରେ କିଛି ସଂଘର୍ଷ ରହିଥାଏ, ବିରାଟଙ୍କ ଫ୍ୟାନ୍ ତ କହିଲେ କେବଳ ହେବନି, ବିରାଟଙ୍କ ଫ୍ୟାନ୍ଙ୍କ ପାଇଁ ଆମେ ମଧ୍ୟ ଦେଖିଛୁ ପୂର୍ବରୁ ବହୁ କ୍ଷେତ୍ରରେ, ଯେମିତିକି ତାଙ୍କର ଟାଟୁ କଥା କହିବା, ତାଙ୍କର ଲୋଗୋ କଥା କହିବା, ଏସବୁ କ୍ଷେତ୍ରରେ ଆପଣଙ୍କ ବଡ଼ିରେ ରହିଛି। ତ କେମିତି ସଂଘର୍ଷ ରହିଥିଲା, କେବେଠୁ ଏଇ ନିଶା ଘାରିଥିଲା ଯେ ବିରାଟଙ୍କ ଫ୍ୟାନ୍ ହେବି ଆଉ ଆଜି ଏ ସ୍ଥଳରେ ପହଞ୍ଚିବା? 2012 ଠାରୁ ତ ମୁଁ ବିରାଟ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ମୋତେ ଇଚ୍ଛା ଥିଲା କି ସୁଧୀର ଭଳି ଗୋଟେ ବଡ଼ ଫ୍ୟାନ୍ ହେବି ବୋଲି। ତାପର ଠାରୁ ମୁଁ ମ୍ୟାଚ୍ ଦେଖିବାକୁ ଯାଏ, କଲର୍ ମାରେ, ପ୍ରଥମେ କଲର୍ ମାରିକି ଯାଏ କି ବିରାଟ ସହିତ କେମିତି ବି ମିଶିବାର ଥିଲା, ତ ମିଶିବାର ଚେଷ୍ଟା କରୁଥିଲି, ତ ସେଥିରେ ସଫଳ ହେଇନଥିଲି। ତ ଦିନେ ଭାବିଲି କି ନାଇଁ କିଛି ଗୋଟେ ଅଲଗା କରିବି ବୋଲି, ମୋ ଦେହରେ ସବୁ ଯେତିକି ଯାହା ବି ଅପର ବଡ଼ରେ ଜାଗା ଅଛି, ମୁଁ ତାଙ୍କ ପାଇଁ ସେଇ ଜାଗାରେ କିଛି ଆଚିଭମେଣ୍ଟ ଯାହା ବି ତାଙ୍କେ କରୁଛନ୍ତି ସେ ଆଚିଭମେଣ୍ଟ ମୁଁ ମୋର ଦେହରେ ଆଙ୍କିବି ବୋଲି ଭାବିଥିଲି। ତାପରେ ଆଙ୍କିଲା ପରଠାରୁ ମୁଁ ବିରାଟ ସାର୍ଙ୍କୁ ମିଶିଥିଲି, ସେଟା ବହୁତ ଖୁସି ଥିଲା। କେତେ ଦିନ ପୂର୍ବରୁ ଆପଣ ମୁମ୍ବାଇ ଯାଇଥିଲେ, କେମିତି ଫୋନ୍ ଆସିଥିଲା, ତାର ପ୍ରୋସେସ୍ କ'ଣ ରହିଥିଲା ପ୍ରମୋ ପାଇଁ? ମୋତେ 15 ଦିନ ଆଗରୁ ଆସିଥିଲା କି ICC ଗୋଟେ ସୁଟ୍ ହେଉଛି, ପ୍ରମୋ ସୁଟ୍ ହେବ ଆଉ ସେଥିରେ ତୁମେ ସିଲେକ୍ଟ ହେଇଛ। 15 ଦିନ ଆଗରୁ ମୁଁ ଯାଇଥିଲି, 15 ଦିନ ଆଗରୁ ଗଲା ପରେ ମୋତେ ରୁମ୍ ଫୁମ୍ ସବୁ ପ୍ରୋଭାଇଡ଼ କରିଥିଲେ, ଯିବା ଆସିବା, ଖାଇବା ପିଇବା ସବୁ। ତ ସୁଟିଂ ସରିଲା ଆଉ କାହାକୁ ମିଶିବାର ସେମିତି କିଛି ସୁଯୋଗ ମିଳିଲା? ସେଠି ତ ବହୁତ ବଡ଼ ବଡ଼ ଷ୍ଟାର ଥିଲେ, JP ଡୁମିନ୍ ଥିଲେ, DK ଭାଇ ଥିଲେ, ଆଉ ମୁରଲୀଧରନ, ବହୁତ ବଡ଼ ବଡ଼ କ୍ରିକେଟର୍ ଥିଲେ, ତାଙ୍କ ସହିତ ମିଶିବାର ବି ସୁଯୋଗ ମିଳିଥିଲା, ମିଶିଲା ପରେ ବହୁତ ଖୁସି ଲାଗିଥିଲା। ଆଚ୍ଛା, ସବୁଠାରୁ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ବଲିଉଡ଼ ଷ୍ଟାର ଶାହରୁଖ ଖାନଙ୍କ ଭଏସ୍ ମଧ୍ୟ ଦେଖିବାକୁ ମିଳୁଛି ପ୍ରମୋରେ, ତ ସେଇ ଭଏସ୍ ସହିତ ପିଣ୍ଟୁଙ୍କ ଟାଟୁ ଗୋଟେ ବଡ଼ ଜଲୁଆ ଦେଖାଉଛି ବିଶ୍ୱକୁ। ନିଶ୍ଚିତ ଭାବେ, କାହିଁକିନା କିଙ୍ଗ ଖାନ୍ ତାଙ୍କର ଭଏସ୍ରେ ମୁଁ ପ୍ରମୋରେ ଆସିଛି, ତ ପ୍ରଥମେ ତ ମୁଁ ଆସିବି ବୋଲି ଗୋଟେ ଏକ୍ସାଇଟ୍ ଥିଲା, ତାପରେ କାଲି ପ୍ରମୋ ରିଲିଜ୍ ହେଲା ପରେ ଦେଖିଲି ଶାହରୁଖ ସାର୍ଙ୍କର ଭଏସ୍ ଅଛି, ତ ବହୁତ ଖୁସି ଲାଗିଥିଲା। ଆଚ୍ଛା, କ'ଣ କହିବେ, ବ୍ରହ୍ମପୁର ମାଟିରୁ ଏମିତି ବିରାଟ କୋହଲିଙ୍କ ସହିତ ମିଶିବା ଏବଂ ତାଙ୍କର ପ୍ରତ୍ୟେକଟି ମ୍ୟାଚ୍କୁ, ଯେଉଁଠି ବି ମ୍ୟାଚ୍ ହେଉ ଆପଣ ସେଠାକୁ ଯାଇକି ମ୍ୟାଚ୍ ଦେଖିବା, କେତେ ସଂଘର୍ଷ ହେଉ ଟଙ୍କା ଯେମିତିକି ସଂଗ୍ରହ କରିବା, ପ୍ରଥମେ ବହୁତ କଷ୍ଟ କରିବାକୁ ପଡ଼େ, ଆପଣ ଯେମିତି ପୂର୍ବରୁ କହୁଥିଲେ ସେ ଗୋଟିଏ ପଟେ, ଅନ୍ୟପଟେ ଆଜି ପ୍ରମୋରେ ସ୍ଥାନ ପାଇଛନ୍ତି, ସାରା ବିଶ୍ୱର ନଜର ଏବେ ପିଣ୍ଟୁ ବେହେରାଙ୍କ ଉପରେ,
କେତେ ନିଜକୁ ପ୍ରାଉଡ୍ ଫିଲ୍ କରୁଛନ୍ତି? ପ୍ରାଉଡ୍ ଫିଲ୍ ତ ବହୁତ ପ୍ରାଉଡ୍ ଫିଲ୍ କରୁଛି, କାହିଁକି ନା ମୁଁ ପ୍ରଥମେ ତ ପାଖରେ ଟଙ୍କା ବି ନଥାଏ, ଏପଟେ ଟାଟୁ କରିବାର ଅଛି, ପୁଣି ମ୍ୟାଚ୍ ଦେଖିବାକୁ ଯିବାର ଅଛି, ତ ଟ୍ରେନ୍ ଖର୍ଚ୍ଚ, ଯିବା ପରେ ମ୍ୟାଚ୍ ଟିକେଟ୍, ପୁଣି ଲଜ୍ ଭଡ଼ା, ପୁଣି ଖାଇବା ଖର୍ଚ୍ଚ, ଗୋଟେ ମ୍ୟାଚ୍ରେ ପ୍ରାୟତଃ 15-20 ହଜାର ଟଙ୍କା ଖର୍ଚ୍ଚ ହୁଏ, ପୁଣି ଏପଟେ ଟାଟୁ କରିବା ନିଶା ଥିଲା, ତ ମୋର କାମ ବି ସ୍ଲୋ ଥିଲା, ମୁଁ କଣ୍ଟ୍ରାକ୍ଟିଂ କରେ ସେଇ ସମୟରେ ମୁଁ ସବୁକିଛି ମୁଁ ଆଗକୁ ମ୍ୟାଚ୍ କେମିତି ଦେଖିବି ସେଇ ନିଶାରେ କାମ ବି ବହୁତ ମନ ଧ୍ୟାନ ଦିଅନ୍ତି ଦିଏ, ଆଉ ତାପରେ ଯାହା ବି ପଇସା ସଂଗ୍ରହ କରି ମୁଁ ମ୍ୟାଚ୍ ଦେଖି ପେସା ନିଶା ଦୁଇଟା ଯାକ ଆପଣ କରିଦେଇଛନ୍ତି। ଆଚ୍ଛା, ଯେତେବେଳେ ଏ କ୍ରମାନ୍ୱତ ଭାବରେ ଚାଲିଲେ ଆପଣ ବିରାଟ କୋହଲିଙ୍କ ଫ୍ୟାନ୍ ହିସାବରେ ପ୍ରତ୍ୟେକଟି ମ୍ୟାଚ୍ ଦେଖିଲେ, ବର୍ତ୍ତମାନ କ'ଣ ଲକ୍ଷ୍ୟ ରହିଛି? ଆଗକୁ ୱାର୍ଲଡ କପ୍ ଆସୁଛି, ପିଣ୍ଟୁ ବେହେରାଙ୍କ ପ୍ରମର ଯେମିତି ଜଲୱା ଦେଖିବାକୁ ମିଳିଛି, ୱାର୍ଲଡ କପ୍ରେ ସେମିତି କିଛି ଜଲୱା ଦେଖିବାକୁ ମିଳିବ, ଯେହେତୁ ଆଉ କିଛି ଦିନ ପରେ ମଧ୍ୟ ପାକିସ୍ତାନ ଇଣ୍ଡିଆ ମଧ୍ୟ ମ୍ୟାଚ୍ ରହିଛି, କ'ଣ କହିବେ? ନିଶ୍ଚିତ ଭାବେ ଆପଣ ସବୁ ମ୍ୟାଚ୍ରେ ମୋତେ ଦେଖିପାରିବେ, କାହିଁକିନା ଏଇ ୱାର୍ଲଡ କପ୍ ଆମ ଇଣ୍ଡିଆରେ ହେଉଛି, ତ ଆମେ ସବୁ ଇଣ୍ଡିଆର କ୍ରିକେଟ୍ ଫ୍ୟାନ୍ ଏକାଠି ହୋଇ ଆମ ଟିମ୍ ଇଣ୍ଡିଆକୁ ଚେୟାର କରିବା, ଯାହାଫଳରେ କି ଆମେ ଆମ ଇଣ୍ଡିଆ ଜିତିପାରିବ, ତ ମୋର ପୁରା ଏମ୍ ଅଛି କି ଏଇ ପୁରା ୱାର୍ଲଡ କପ୍ ମୁଁ ସବୁ ମ୍ୟାଚ୍ ଆଶା କରିଛନ୍ତି ଯେ ବିରାଟ କୋହଲିଙ୍କ ଠାରୁ କେମିତି ଆଶା କରିଛନ୍ତି, ଆପଣଙ୍କର ଲକ୍ଷ୍ୟ କ'ଣ? ଆଶା ତ ବହୁତ କିଛି ଅଛି କି ସବୁ ମ୍ୟାଚ୍ରେ ତାଙ୍କୁ ଭେଟିବି, ଅଟୋଗ୍ରାଫ୍ ନେବି, ବାକି ସେଇଟା ସମ୍ଭବ ହୋଇନଥାଏ, କାହିଁକିନା ସେ ସବୁଠୁ ଇଣ୍ଡିଆର ସବୁଠୁ ବଡ଼ ଷ୍ଟାର୍ କ୍ରିକେଟର୍, ତ ତାଙ୍କର ସିକ୍ୟୁରିଟି ବହୁତ ଥାଏ, ତ ମିଶିବାଟା ଏତେ ସହଜ ନଥାଏ। ମୋର ଖାଲି ଇଚ୍ଛା ଅଛି କି ସବୁ ମ୍ୟାଚ୍ ଦେଖିବି ଆଉ ତାଙ୍କୁ ଚେୟାର କରିବି, ଯାହାଫଳରେ କି ଇଣ୍ଡିଆ ଜିତିବ ଆଉ ତାଙ୍କର ବ୍ୟାଟ୍ରୁ ବହୁତ ବେଶୀ ରନ୍ ଆସିବ ମୋର ଆଶା ଅଛି। ନିହାତି ଭାବେ ଆମ ସହିତ ବ୍ରହ୍ମପୁରର ଯିଏକି ପିଣ୍ଟୁ ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି, ଆମକୁ ମଧ୍ୟ ଖୁସି ଲାଗେ ଯେତେବେଳେ ବ୍ରହ୍ମପୁର ମାଟିର ପୁଅ ସାରା ବିଶ୍ୱରେ ଚମକୁଛନ୍ତି, ଆଉ ବିଶେଷ କରିକି କ୍ରିକେଟ୍ ଷ୍ଟାର୍ ବିରାଟ କୋହଲିକୁ ନେଇକି ଯେତେବେଳେ ତାଙ୍କର ଯେମିତିକି ତାଙ୍କ ବଡ଼ ଗୋଟେ ଫ୍ୟାନ୍ ହୋଇଛନ୍ତି, ଆଉ ସେଇ ଫ୍ୟାନ୍ ତ କହିଲେ ହେବନି, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ସେ ବାରମ୍ବାର ବିରାଟ କୋହଲିକୁ ମିଶିବା ପାଇଁ ଚେଷ୍ଟା କରିଥିଲେ, ଶେଷରେ ସଫଳ ମଧ୍ୟ ହୋଇଥିଲେ, ଆଉ ମିଶିବା ପାଇଁ ମଧ୍ୟ ଯେତିକି ସଂଘର୍ଷ କରିଥିଲେ, ଆଉ ଯାହାକୁ ନେଇକି ଆଜି ବିଶ୍ୱସ୍ତରୀୟ ପ୍ରମରେ ICC ପକ୍ଷରୁ ଯେଉଁ ପ୍ରମ ପ୍ରସ୍ତୁତ ହୋଇଛି ସେ ପ୍ରମରେ ମଧ୍ୟ ସ୍ଥାନିତ ହୋଇଛନ୍ତି ବ୍ରହ୍ମପୁର ମାଟିର ପୁଅ ପିଣ୍ଟୁ ବେହେରା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ୍ ସତ୍ୟଙ୍କ ସହିତ ପିତାମର ନାହକ, ଅର୍ଗସ୍ ନ୍ୟୁଜ୍।